ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୁଳସୀ ବୃକ୍ଷ ବିଷୟରେ କିଛି ନୂଆ କଥା ଜାଣିବା। କୁହାଯାଏ, ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରକୁ କୌଣସି ରୋଗ ପ୍ରବେଶ କରିପାରେ ନାହିଁ। ତୁଳସୀ ବୃକ୍ଷରେ ଏମିତି ଏକ ବିଶେଷ ଗୁଣ ଅଛି, ଯାହା କ୍ଷତିକାରକ ଅଣୁଜୀବମାନଙ୍କୁ ମାରିପାରେ। ତୁଳସୀ ଆହୁରି ମଧ୍ୟ ବାୟୁକୁ ପରିଷ୍କାର ରଖିଥାଏ। ଏକ ବିଶେଷ ଧରଣର ତୈଳ ତୁଳସୀ ବୃକ୍ଷରୁ ବାହାରିଥାଏ, ଯାହାକି ବାୟୁକୁ ପରିଷ୍କାର ରଖିଥାଏ। ଏହା ମଧ୍ୟ ବିଭିନ୍ନ ପ୍ରକାର ମଶା ଏବଂ ଅନ୍ୟାନ୍ୟ ହାନିକାରକ କୀଟ ଦାଉରୁ ଆମକୁ ରକ୍ଷା ଦେଇଥାଏ। ଅନେକ ଗୁଡ଼ିଏ ସାଧାରଣ ସ୍ୱାସ୍ଥ୍ୟ ସମସ୍ୟା, ଯେପରିକି ଥଣ୍ଡା, କଫ, ଜ୍ୱର, ପେଟ ବ୍ୟଥା, ଚକ୍ଷୁ ରୋଗ, ଅଜୀର୍ଣ୍ଣ, ଝାଡ଼ା ଆଦି ପାଇଁ ତୁଳସୀ ଗଛର ସଠିକ୍ ବ୍ୟବହାରରେ ଆମେ ଯଦି କରିପାରିବା, ତାହେଲେ ସେସବୁ ରୋଗ ଦାଉରୁ ମଧ୍ୟ ଆମେ ରକ୍ଷା ପାଇପାରିବା। କିଛି ତୁଳସୀ ପତ୍ର ଯଦି ନିୟମିତ ସେବନ କରାଯାଏ, ତାହେଲେ ମ୍ୟାଲେରିଆ ରୋଗ ମଧ୍ୟ ହୋଇନଥାଏ। ସାଧାରଣତଃ ଦୁଇ ପ୍ରକାରର ତୁଳସୀ ଗଛ ଦେଖାଯାଏ। ଗୋଟିଏ ହେଲା ରାମ ତୁଳସୀ ଏବଂ ଅନ୍ୟଟି ହେଲା କୃଷ୍ଣ ବା ଶ୍ୟାମ ତୁଳସୀ। ଏହି ଦୁଇ ତୁଳସୀ ମଧ୍ୟରୁ କୃଷ୍ଣ ତୁଳସୀରେ ଅଧିକ ଔଷଧୀୟ ଗୁଣ ଥାଏ। ଘରେ ଯଦି ତୁଳସୀ ଗଛ ଝାଉଁଳିବା ଆରମ୍ଭ କରେ, ତାହେଲେ ତାହା କିଛି ବିପଦକୁ ସୂଚାଇଥାଏ ଏବଂ ଯେଉଁ ଘରେ ତୁଳସୀ ଗଛ ସଦାସର୍ବଦା ସୁନ୍ଦର, ସତେଜ ଏବଂ ସବୁଜ ହୋଇ ବଢ଼ିଥାଏ, ତାହା ଘରର ସୁଖ ସମୃଦ୍ଧିକୁ ସୂଚାଇଥାଏ। ଧନ୍ୟବାଦ।